ଜୟ ଜଗନ୍ନାଥ। ଗୁରୁମା, ଆଜି ଗୋଟେ ପ୍ରଶ୍ନ ତୁମ ପାଇଁ ଯେ ଯେଉଁ ଆମର ଯେତେ ସବୁ ମନ୍ଦିର ରହିଛି, କଳିଙ୍ଗ ଶୈଳୀରେ ଯେତେକ ମନ୍ଦିର ରହିଛି, ସେ ମନ୍ଦିରମାନଙ୍କର ଆଗରେ ସିଂହ ଏବଂ ବାଘ କାହିଁକି ସ୍ଥାନିତ କରାଯାଇଥାଏ? କରୁଛେ, ପ୍ରବେଶ ଦ୍ୱାର ଆଗରେ ସିଂହର ମୂର୍ତ୍ତି ଅଛି କାହିଁକି ନା ସିଂହ ହେଉଛି ମୁକ୍ତି ଆଉ ଶକ୍ତିର ପ୍ରତୀକ। ଜଣେ ଭକ୍ତ ଯଦି ସେଇ ପଥ ଦେଇ, ସିଂହଦ୍ୱାର ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରେ, ତେବେ ତାର ଜୀବନରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଉ ବାଘ କାହିଁକି? ବ୍ୟାଘ୍ର ହେଉଛି ପଶ୍ଚିମ ଦ୍ୱାରରେ ବ୍ୟାଘ୍ରର ସ୍ଥାପନ କରାଯାଇଛି। ବ୍ୟାଘ୍ର ହେଉଛି ଧର୍ମ ଓ ଆଧ୍ୟାତ୍ମିକତାର ପ୍ରତୀକ। ଯଦି କୌଣସି ବ୍ୟକ୍ତି ବ୍ୟାଘ୍ର ଦ୍ୱାର ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିଥାଏ, ତାର ନୈତିକ ଉନ୍ନତି ହୋଇଥାଏ। ଯେଉଁ ପଶୁତୁଲ୍ୟ ବିଚାର ମଣିଷ ପାଖରେ ଯେଉଁ ରହିଥାଏ, ସେ ପଶୁତୁଲ୍ୟ ବିଚାର ମଧ୍ୟ ଦୂରୀଭୂତ ହୋଇଥାଏ। ବାଘକୁ ଏଥିପାଇଁ ଆମର ପ୍ରତୀକ ଭାବରେ ନିଆଯାଇଛି।